ମନମୋହନ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ। 24 ବର୍ଷର ବିଜେଡି ସରକାର ଥିଲା ବ୍ୟୁରୋକ୍ରାଟ ଡ୍ରିଭେନ। ଅଣ ଓଡ଼ିଆ ବ୍ୟୁରୋକ୍ରାଟ ମାନେ ଅଫିସର ମାନେ ମୁଖ୍ୟମନ୍ତ୍ରୀ ଦପ୍ତର ଯେଉଁ ମାନେ ଥିଲେ ସେମାନେ ଟୋଟାଲ କଣ୍ଟ୍ରୋଲ କରୁଥିଲେ। ଶାସନ ନିୟନ୍ତ୍ରଣ କରୁଥିଲା ତୃତୀୟ ମହଲା। ଚାକିରି ଛାଡ଼ିଲେ ପାଣ୍ଡିଆନ, କୁଟେ କରୁଛନ୍ତି ତଦନ୍ତର ସାମ୍ନା। ଚାନ୍ଦା ଆଦାୟରେ ଲଗାଇଥିଲେ ପୁରା ଅଫିସର ନେଟୱର୍କ। ଲୁଟ୍ କରିବେ, ପଇସା କଲେକ୍ସନ କରିକି ଦେବେ, ବିକେ ପାଣ୍ଡିଆନଙ୍କୁ କୋଟି ଦେବେ, ସେମାନେ ସବୁ ପରିଚାଳନା କରିବେ, କୋଟି କୋଟି ଟଙ୍କା ଲୁଟ୍ କରି ଖାଇବେ, ବାହାରକୁ ପଠାଇବେ। ଏବେ ଦୁଇ ଜଣ ଅଫିସର, ପୂର୍ବରୁ ଧରା ପଡ଼ିଛନ୍ତି ଅନେକ। ଚାନ୍ଦା ଆଦାୟ ଦାୟିତ୍ୱ ନେଇଥିବା ଅଫିସରଙ୍କ ପାଖରେ ଏତେ, ଥାର୍ଡ ଫ୍ଲୋର ସର୍ଦ୍ଦାରଙ୍କ ପାଖରେ ପହଞ୍ଚୁଥିଲା କେତେ। ଜେଲ୍ ସୁପରିଟେଣ୍ଡେଣ୍ଟ ଏବେ ଜେଲ୍ କଏଦୀ। ଯେଉଁ ଝାରପଡ଼ା ଜେଲ୍ରେ ଦିନେ ସୁପରିଟେଣ୍ଡେଣ୍ଟ ଥିଲେ ସେହି ଜେଲ୍ର ସେଲ୍ ନମ୍ବର 2ରେ କଏଦୀ ହୋଇ ରାତି କାଟିଲେ ସତ୍ୟପ୍ରକାଶ ସ୍ୱାଇଁ। ଜେଲ୍ ଭିତରେ କଏଦୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଟଙ୍କାର ପାହାଡ଼ ଉପରେ ଶୋଇଥିଲେ ସତ୍ୟପ୍ରକାଶ। ଆୟ ସମ୍ପତ୍ତି ଠାରୁ 1,30,00,000 ଟଙ୍କାର ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଝାରପଡ଼ାରେ 1.5 କୋଟି ଟଙ୍କାର 3 ମହଲା ଘର, ଭୁବନେଶ୍ୱର ବଲାଙ୍ଗୀର ସହ ବିଭିନ୍ନ ସ୍ଥାନରେ 4ଟି ଦାମୀ ପ୍ଲଟ୍ ଠାବ ହୋଇଛି। 10,00,000 ଟଙ୍କାର ସୁନା ଅଳଙ୍କାର ଓ 6,00,000 ଟଙ୍କାର ବ୍ୟାଙ୍କ ଜମା ବି ମିଳିଛି। ସେପଟେ ଗିରଫ ହୋଇ ଜେଲ୍ ଯାଇଛନ୍ତି ନୂଆପଡ଼ା ଏମ୍ଭିଆଇ ବିଜୟ ଦେହୁରିଆ। ଗୋଟିଏ ଘରୋଇ ଗାଡ଼ିରେ 1,32,000 ଟଙ୍କା ନେଇ ଭୁବନେଶ୍ୱର ଆସିବା ବେଳେ ଖୋର୍ଦ୍ଧା ମେଡିକାଲ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ସେ ଆପଣଙ୍କ ଶାଶୀ ସିଂ କଥା କହିପାରନ୍ତି, କୁଟେ କଥା କହିପାରନ୍ତି, ଆପଣ ପାଣ୍ଡିଆନ କଥା, ଭିକେ ପାଣ୍ଡିଆନ କଥା କହିପାରନ୍ତି। ଏମାନେ ଟୋଟାଲ ଶାସନ ବ୍ୟବସ୍ଥା ନିୟନ୍ତ୍ରଣ କରୁଥିଲେ। ଏମାନେ ଲୁଟ୍ କରିବେ, ପଇସା କଲେକ୍ସନ କରିକି ଦେବେ, ଭିକେ ପାଣ୍ଡିଆନଙ୍କୁ କୋଟି ଦେବେ, ସେମାନେ ସବୁ ପରିଚାଳନା କରିବେ, କୋଟି କୋଟି ଟଙ୍କା ଲୁଟ୍ କରି ଖାଇବେ, ବାହାରକୁ ପଠାଇବେ। ନାଇଁ, ଯେତେବେଳେ ମୁଁ ଯେତେବେଳେ ମୋ ନାଁରେ ଯେଉଁ ମିଥ୍ୟା କେସ୍ କରିଥିଲେ, ଭିକେ ପାଣ୍ଡିଆନ ବିରୁଦ୍ଧରେ ପ୍ରେସମେଣ୍ଟ କଲା ପରେ ମୋ ନାଁ ମିଥ୍ୟା କେସ୍ କରି ଜେଲ୍ ପୁରେଇଲେ, ସେତେବେଳେ ଯିଏ ବର୍ତ୍ତମାନ ଯିଏ ଦୁର୍ନୀତିରେ ଆରେଷ୍ଟ ହୋଇଛନ୍ତି ସୁପରିଟେଣ୍ଡେଣ୍ଟ, ସେ ସେତେବେଳେ ସେଠି ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ। 4 ମହଲା ବିଲ୍ଡିଂ ଅଛି ଜାରପଡ଼ାରେ, ସେଟା ବାହାରିଛି। 4ଟା ହୋମଷ୍ଟେଡ୍ ଲ୍ୟାଣ୍ଡସ୍, ଯେଉଁଟା ଗୋଟେ ଭୁବନେଶ୍ୱର ଏରିଆରେ, ଆଉ ଗୋଟେ ଢେଙ୍କାନାଳରେ, ଆଉ 2ଟା ବଲାଙ୍ଗୀରରେ, ଆଉ ସୁନା ରୂପା ମିଶିକି 10,00,000ରୁ ଅଧିକ ସୁନା, ଆଉ ବ୍ୟାଙ୍କ ଆଉ ଲକର ଏସବୁ ମିଶିକି ପାଖାପାଖି 6,00,000ରୁ ଅଧିକ ଟଙ୍କା ଡେପୋଜିଟ୍ସ ଅଛି। 4-wheeler, 2-wheeler ସବୁ ମିଶିକି 15,00,000ର ଭାଲ୍ୟୁବଲ୍ସ ଅଛି। ଭିଜିଲାନ୍ସ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ 19 କେସ୍ ରେଜିଷ୍ଟର ହୋଇଛି ତାଙ୍କ ବିରୋଧରେ। ଆଜି ସେ ଆରେଷ୍ଟ ହୋଇଛନ୍ତି, ଆଉ ଖୁବ୍ ଶୀଘ୍ର ସେ ଫରୱାର୍ଡ ମଧ୍ୟ ହେବେ। ମହନ୍ତ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ ଧରା ପଡ଼ୁଛନ୍ତି ଜଣକ ପରେ ଜଣେ କୋଟିପତି ବାବୁ। ବିଜେଡିର 24 ବର୍ଷର ସରକାର ସମ୍ପୂର୍ଣ୍ଣ ରୂପେ ଥିଲା ଅମଲା ଦ୍ୱାରା ପରିଚାଳିତ। ରାଜ୍ୟର ଶାସନ ନିୟନ୍ତ୍ରଣ କରୁଥିଲା ତୃତୀୟ ମହଲା। ଅଭିଯୋଗ, ଏଠୁ ସାରା ରାଜ୍ୟର ଅଫିସରଙ୍କୁ କମାଣ୍ଡ ଦେଉଥିଲେ ପାଣ୍ଡିଆନ ଓ କୋଟେଙ୍କ ଭଳି ଅଫିସର। ପୁରା ଅଫିସର ନେଟୱର୍କକୁ ଚାନ୍ଦା ଆଦାୟରେ ଲଗାଇଥିଲେ। ଏମାନଙ୍କ ନିର୍ଦ୍ଦେଶରେ ରାଜ୍ୟ ରାଜକୋଷରୁ ଟଙ୍କା ହଡପ କରି ବିଜେଡି ସରକାରକୁ ପାଣ୍ଠି ଯୋଗାଉଥିଲେ ସରକାରୀ ବାବୁ। ଚାକିରି ଛାଡ଼ିଲେ ପାଣ୍ଡିଆନ, କୁଟେ ଏବେ ତଦନ୍ତର ସାମ୍ନା କରୁଛନ୍ତି। 2 ଦିନ ଭିତରେ 2 ଜଣ ଅଫିସର, ଆଉ ଗତ କିଛି ମାସ ଭିତରେ ଧରା ପଡ଼ିଲେଣି ବହୁ ସରକାରୀ ବାବୁ। ଚାନ୍ଦା ଆଦାୟ ଦାୟିତ୍ୱ ନେଇଥିବା ଅଧିକାରୀଙ୍କ ହାତରେ ଘସି ହୋଇ ରହିଯାଉଥିବା ସମ୍ପତ୍ତି ଯଦି ଏତେ, ତେବେ ପ୍ରଶ୍ନ ହେଲା ଥାର୍ଡ ଫ୍ଲୋର ସର୍ଦ୍ଦାରଙ୍କ ପାଖରେ ପହଞ୍ଚୁଥିଲା କେତେ। ବର୍ତ୍ତମାନ ମୋହନ ସରକାର ଆସିଲା ପରେ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଏକ୍ସପୋଜ୍ ହେଉଛି, ଏଗୁଡ଼ା ସବୁ ଲୋକଲୋଚନକୁ ଆସୁଛି। ଏବଂ ଯେଉଁମାନେ ସବୁ ହରଲୁଟ୍ କରୁଥିଲେ ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଭିଜିଲାନ୍ସ ନେଟ୍ରେ ପଡ଼ୁଛନ୍ତି। ଆଗାମୀ ଦିନରେ ଆହୁରି ପଡ଼ିବେ ଏମାନେ। ଏମାନେ ସମସ୍ତେ ଥିଲେ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତରର ସମସ୍ତେ ଥିଲେ ଏମାନେ ଏଜେଣ୍ଟ। ଏମାନେ ଥିଲେ ଏଜେଣ୍ଟ, ଏଇ ଅଫିସରମାନଙ୍କୁ ଥାର୍ଡ ଫ୍ଲୋର ଅଫିସରମାନେ ଥିଲେ ତାଙ୍କର ମାଲିକ। ଭିଜିଲାନ୍ସ ଆଉ ଯେତେ ଆକ୍ଟିଭ୍ ହେବ ଓଡ଼ିଶାରେ, ତାହେଲେ ଦେଖିବେ ଆହୁରି ବଡ଼ ବଡ଼ ମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସକୁ ଆସିବେ। ଭିଜିଲାନ୍ସ କାନରେ ଅଛନ୍ତି ଆହୁରି ବହୁ ସରକାରୀ ବାବୁ। ତେବେ ଏମାନଙ୍କ ସର୍ଦ୍ଦାର ପାଲଟିଥିବା ଅଫିସରଙ୍କ ବିରୋଧରେ କଷି ହେବ କି ଆଇନର ଫନ୍ଦା? ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।